ନମସ୍କାର ପିଲାମାନେ, welcome to my channel. ଆଜି ଆମେ ତମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବଳର ଅନ୍ୱେଷଣ ବିଷୟର ପ୍ରଶ୍ନ ଉତ୍ତର କରିବା। ଦେଖ, ଏଠି 1 ନମ୍ବରରେ ଦେଇଛି, କ ସ୍ତମ୍ଭରେ ଥିବା ଜିନିଷ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଜିନିଷ ସହିତ ମେଳ କର। କ ସ୍ତମ୍ଭରେ ବଳର ପ୍ରକାର ଏବଂ ଖ ସ୍ତମ୍ଭରେ ବଳର ଉଦାହରଣ ଦେଇଛି। କେଉଁ ଉଦାହରଣଟି କେଉଁ ପ୍ରକାର ବଳ ପାଇଁ ହେବ, ଯୋଡ଼ିବା। ଆଚ୍ଛା, ପ୍ରଥମେ ସୀମାରେଖା ସ୍ପର୍ଶ କରିବା ପୂର୍ବରୁ ଏକ କ୍ରିକେଟ ବଲ୍ ନିଜେ ଅଟକି ଯାଉଛି। କ୍ରିକେଟ ବଲ୍ଟି କାହିଁକି ଅଟକି ଯାଏ ନା, କ୍ରିକେଟ ବଲ୍ ଆଉ ଭୂମି ମଧ୍ୟରେ ଥିବା ଘର୍ଷଣ ବଳ ହେତୁ। ତ ଏଇ ଉଦାହରଣଟି କେଉଁ ପ୍ରକାର ବଳର ହେବ? ଘର୍ଷଣ ବଳର। ଏକ ପିଲା ସ୍କୁଲ ବ୍ୟାଗ୍ ଉଠାଉଛି। କିପରି ଉଠାଇବ? ମାଂସପେଶୀୟ ବଳ ବ୍ୟବହାର କରି, ମାଂସପେଶୀୟ ବଳ। ଗଛରୁ ପଡ଼ୁଥିବା ଫଳ। ଗଛରୁ ଫଳ, ପତ୍ର ବା ଯେକୌଣସି ଜିନିଷ ଉପରୁ ତଳ ଆଡ଼କୁ ପଡ଼େ। କାହିଁକି ପଡ଼େ ନା, ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ। ଆମ ଚାରିପାଖରେ ଥିବା ବାୟୁମଣ୍ଡଳ ବି କ'ଣ ପାଇଁ ଅଛି? ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ବାୟୁମଣ୍ଡଳ ପୃଥିବୀକୁ ଲାଗି ରହି। ପଶମ କପଡ଼ା ଉପରେ ଘର୍ଷିତ ବେଲୁନ ଯାହା କେଶସୂତ୍ରକୁ ଆକର୍ଷଣ କରେ। ଆକର୍ଷଣଟି କେଉଁ ପ୍ରକାର ବଳର? ଏହା ହେଉଛି ସ୍ଥିର ବୈଦ୍ୟୁତିକ ବଳ ହେତୁ ଆକର୍ଷଣ। ଉତ୍ତର ଦିଗକୁ ମୁଖ କରୁଥିବା କମ୍ପାସ ସୂଚୀ, ଏଠି ଚୁମ୍ବକୀୟ ବଳ। 1 ନମ୍ବର ପ୍ରଶ୍ନ ହେଲା ସମସ୍ତଙ୍କର। 2 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ସତ୍ୟ କି ମିଥ୍ୟା କୁହ। ଏକ ବସ୍ତୁର ଗତିର ବେଗ ପରିବର୍ତ୍ତନ କରିବା ପାଇଁ ସର୍ବଦା ଏକ ବଳ ଆବଶ୍ୟକ। ସତ୍ୟ। କାହିଁକି ନା, ଆମେ ପ୍ରଥମେ ପଢ଼ିଛନ୍ତି ବଳର କାର୍ଯ୍ୟରେ ବଳ କ'ଣ କରେ ନା, ବସ୍ତୁର ଗତିର ଅବସ୍ଥା ଓ ଗତିର ବେଗ ପରିବର୍ତ୍ତନ କରିପାରେ। ଏଇଟା ଆମେ ପଢ଼ିଛନ୍ତି ବଳର କାର୍ଯ୍ୟରେ। କ'ଣ ନା, ବଳ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ କରିପାରେ ଆଉ ବସ୍ତୁର ଗତିର ଦିଗ ଓ ବେଗ ପରିବର୍ତ୍ତନ କରିପାରେ। ଯଦି କୌଣସି ବସ୍ତୁ ଉପରେ ବାହ୍ୟ ବଳ ପ୍ରୟୋଗ କରା ନଯିବ, ତ ସେ ବସ୍ତୁର ଗତିର ଅବସ୍ଥାରେ ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଇ ଉକ୍ତିଟି ଆମର ସତ୍ୟ ଅଟେ। ଘର୍ଷଣ ଯୋଗୁଁ ଏକ ସମତଳ ଭୂମିରେ ବଲ୍ ଗଡ଼ିବାର ବେଗ ବୃଦ୍ଧି ପାଏ। ଘର୍ଷଣ ଯୋଗୁଁ କ'ଣ ବଲ୍ ଗଡ଼ିବାର ବେଗ ବୃଦ୍ଧି ପାଏ କି? ଘର୍ଷଣ ସର୍ବଦା ଗତିକୁ ବିରୋଧ କରେ। ଗତିର ବିପରୀତ ଦିଗରେ ଘର୍ଷଣ ବଳ ପ୍ରୟୋଗ ହୁଏ। ତ ଏଇ ଉକ୍ତିଟି ଆମର ମିଥ୍ୟା। ଅଳ୍ପ ବ୍ୟବଧାନରେ ରଖାଯାଇଥିବା ଦୁଇଟି ଚାର୍ଜଯୁକ୍ତ ବସ୍ତୁ ମଧ୍ୟରେ କୌଣସି ବଳ ନାହିଁ। ଦୁଇଟି ଚାର୍ଜିତ ବସ୍ତୁ ବା ଗୋଟିଏ ଚାର୍ଜିତ ଆଉ ଗୋଟିଏ ଅଚାର୍ଜିତ ବସ୍ତୁ ମଧ୍ୟରେ କେଉଁ ପ୍ରକାର ବଳ ରହେ? ସ୍ଥିର ବୈଦ୍ୟୁତିକ ବଳ। ତ ଅଳ୍ପ ବ୍ୟବଧାନରେ ରଖାଯାଇଥିବା ଚାର୍ଜଯୁକ୍ତ ବସ୍ତୁ ମଧ୍ୟରେ ସ୍ଥିର ବୈଦ୍ୟୁତିକ ବଳ ରହେ। ବଳ ନାହିଁ ଲେଖାଯାଇଛି, ତାମାନେ ଏଇ ଉକ୍ତିଟି ମଧ୍ୟ ଆମର ମିଥ୍ୟା ଅଟେ। ପଶମ କପଡ଼ାରେ ଘଷି ହୋଇଥିବା ଦୁଇଟି ବେଲୁନ ପରସ୍ପର ପାଖକୁ ଅଣାଗଲେ କ'ଣ ହେବ ଓ କାହିଁକି? ପଶମ କପଡ଼ାରେ ଘଷି ହୋଇଥିବା ଦୁଇଟି ବେଲୁନର କ'ଣ ପରିବର୍ତ୍ତନ ହୋଇଥିବ ନା, ପଶମ କପଡ଼ାରେ ଘଷିବା ଦ୍ୱାରା ବେଲୁନ ଦୁଇଟି ଚାର୍ଜ ହୋଇଥିବ ଏବଂ ସେମାନେ ଚାର୍ଜିତ ବସ୍ତୁ ଦୁଇଟିକୁ ପାଖକୁ ଆଣିଲେ କ'ଣ ହୁଏ? ସ୍ଥିର ବୈଦ୍ୟୁତିକ ବଳ ପ୍ରୟୋଗ ହୁଏ। ଦେଖ, ପଶମ କପଡ଼ାରେ ଘଷି ହୋଇଥିବା ଦୁଇଟି ବେଲୁନ ପରସ୍ପର ପାଖକୁ ଆଣିଲେ ସେମାନେ ପରସ୍ପର ବିକର୍ଷଣ କରିବେ, କାରଣ ପଶମ କପଡ଼ାରେ ଘଷି ହୋଇ ଦୁଇଟି ବେଲୁନ ସମାନ ପ୍ରକାରର ଚାର୍ଜରେ ଚାର୍ଜିତ ହୋଇଥିବ। ଆଉ ସମାନ ପ୍ରକାରର ଚାର୍ଜ ପରସ୍ପର ବିକର୍ଷଣ କରନ୍ତି, ଅସମାନ ପ୍ରକାରର ଚାର୍ଜ ପରସ୍ପର ଆକର୍ଷଣ କରନ୍ତି। 4 ନମ୍ବର କ୍ୱେଶ୍ଚନ୍ ଦେଖ। ଯେତେବେଳେ ତୁମେ ଏକ ଗ୍ଲାସ୍ ପାଣିରେ ଗୋଟିଏ ମୁଦ୍ରା ପକାଅ, ଏହା ବୁଡ଼ିଯାଏ। କିନ୍ତୁ ଯେତେବେଳେ ତୁମେ ଏକ ବଡ଼ କାଠ ଖଣ୍ଡ ପାଣିରେ ରଖ, ଏହା ଭାସିଥାଏ। ବ୍ୟାଖ୍ୟା କର। ଆଚ୍ଛା, ତରଳ ପଦାର୍ଥରେ ବସ୍ତୁର ଭାସିବା ବା ବୁଡ଼ିବା କାହା ଉପରେ ନିର୍ଭର କରେ ନା, ପଦାର୍ଥର ସାନ୍ଦ୍ରତା, ବସ୍ତୁର ଓଜନ, ଏହା ଉପରେ ନିର୍ଭର କରେ। ତ 4 ନମ୍ବରର ଉତ୍ତର ଦେଖିବା। ଏକ ଗ୍ଲାସ୍ ପାଣିରେ ଗୋଟିଏ ମୁଦ୍ରା ପକାଇଲେ ଏହା ବୁଡ଼ିଯାଏ, କିନ୍ତୁ ଏକ ବଡ଼ କାଠଖଣ୍ଡ ପକାଇଲେ ଏହା ଭାସିଥାଏ। ବସ୍ତୁର ସାନ୍ଦ୍ରତା ପାଇଁ ଏପରି ହୋଇଥାଏ। ମୁଦ୍ରାର ସାନ୍ଦ୍ରତା ପାଣିର ସାନ୍ଦ୍ରଠାରୁ ଅଧିକ ହୋଇଥିବାରୁ ତା ଉପରେ ପାଣି ଦ୍ୱାରା ପଡ଼ୁଥିବା ଉର୍ଦ୍ଧ୍ୱ ବଳ ତାର ଓଜନ ଠାରୁ କମ୍ ହୁଏ ଏବଂ ଏହା ବୁଡ଼ିଯାଏ। କାଠଖଣ୍ଡର ସାନ୍ଦ୍ରତା ପାଣିଠାରୁ କମ୍ ହୋଇଥିବାରୁ କାଠଖଣ୍ଡ ଉପରେ ପଡ଼ୁଥିବା ଉର୍ଦ୍ଧ୍ୱ ବଳ ତାର ଓଜନ ଠାରୁ ଅଧିକ ହୁଏ ଏବଂ ଏହା ଭାସିଥାଏ। ଦେଖ, ଦୁଇଟି ତରଳ ପଦାର୍ଥ ଅଛି, ସମାନ ତରଳ ପଦାର୍ଥ, ସମାନ ପରିମାଣରେ। ଯଦି ଏଇ ତରଳ ପଦାର୍ଥରେ ମେଟାଲ ମୁଦ୍ରାଟିଏ ବା ଧାତବ ମୁଦ୍ରାଟିଏ ପକେଇବି ଆଉ ଗୋଟେ ବଡ଼ କାଠ ଖଣ୍ଡଟିଏ ପକେଇବି। ମୁଦ୍ରାଟି ଆମର କେଉଁଥିରେ ପ୍ରସ୍ତୁତ ହୋଇଥାଏ? ଧାତୁରେ ପ୍ରସ୍ତୁତ ହୋଇଥାଏ। ତ ଧାତୁର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ ଅଧିକ। ତ ଧାତୁର ସାନ୍ଦ୍ରତା ମାନେ ଆମେ କ'ଣ ଜାଣିଛନ୍ତି? ବସ୍ତୁତ୍ୱ ବାଇ ଆୟତନ। ସାନ୍ଦ୍ରତା ମାନେ ବସ୍ତୁତ୍ୱ ବାଇ ଆୟତନ। ତ ଏହାର ବସ୍ତୁତ୍ୱ ଅଧିକ ହେଲେ ଏହାର ଓଜନ ମଧ୍ୟ ଅଧିକ ହେବ। ତ ତଳ ଆଡ଼କୁ ପଡ଼ୁଥିବା ବସ୍ତୁର ଓଜନ ଆଉ ଜଳର ପ୍ଲାବନ ଫୋର୍ସ, ପ୍ଲାବନ ବଳ, ଯେଉଁଟାକି ବସ୍ତୁ ଉପରେ ଉପର ଆଡ଼କୁ ପଡ଼େ, ତ ଏଇ ଦୁଇଟି ମଧ୍ୟରେ ବସ୍ତୁର ଓଜନ ଅଧିକ। ଏଇ କେସ୍ରେ ଓଜନ ଅଧିକ କାହାଠାରୁ? ତରଳର ପ୍ଲାବନ ବଳ ଠାରୁ। ସେଥିପାଇଁ ବସ୍ତୁଟି ବୁଡ଼ିଯାଏ। ଏଇ କ୍ଷେତ୍ରରେ କ'ଣ ହୁଏ? ବସ୍ତୁର ଓଜନ, ତରଳ ପଦାର୍ଥର ସାନ୍ଦ୍ରତା କାଠର ସାନ୍ଦ୍ରତା ଠାରୁ ଅଧିକ ହୋଇଥାଏ। ଏଇ କେସ୍ରେ କ'ଣ ହେଇଥାଏ? ବି କ୍ଷେତ୍ରରେ ବସ୍ତୁର ଓଜନ ତରଳର ପ୍ଲାବନ ବଳ ଅପେକ୍ଷା କମ୍ ହୋଇଥାଏ। ସେଥିପାଇଁ ବସ୍ତୁଟି ଭାସିଯାଏ। 5 ନମ୍ବର, ଯଦି ଏକ ବଲ୍ ଉପରକୁ ଫିଙ୍ଗାଯାଏ, ତେବେ ଏହା ଧୀରେ ଧୀରେ କିଛି କ୍ଷଣ ପାଇଁ ସ୍ଥିର ହୋଇଯାଏ ଏବଂ ତାପରେ ଭୂମିରେ ପଡ଼ିଯାଏ। ବଲ୍ ଉପରେ କାର୍ଯ୍ୟ କରୁଥିବା ବଳଗୁଡ଼ିକର ନାମ ଉଲ୍ଲେଖ କର ଏବଂ ସେମାନଙ୍କର ଦିଗ ନିର୍ଦ୍ଦିଷ୍ଟ କର। ଗୋଟିଏ ବଲ୍ଟିଏ ତମେ ଉପରକୁ ଫିଙ୍ଗିଲେ ବଲ୍ଟି କ'ଣ ହୁଏ? କିଛି ବାଟ ଉପରକୁ ଯାଏ, ପୁଣି ତଳକୁ ଆସିଯାଏ। ଯେମିତି ତମେ ଖେଳିଲା ବେଳେ ମୁଦ୍ରାଟିକୁ ଉପରକୁ ଫିଙ୍ଗିକି କେଉଁ ଦଳ ଆଗେ ଖେଳିବ ନିର୍ଦ୍ଧାରିତ କର। ତ ମୁଦ୍ରାଟି କିଛି ବାଟ ଉପରକୁ ଯାଏ, ପୁଣି ତଳକୁ ଆସେ। ସେହିପରି ବଲ୍ ମଧ୍ୟ ଉପରକୁ ଯାଇକି ତଳକୁ ଆସେ। ତ ତଳକୁ ଆସିବା ସମୟରେ କେଉଁ କେଉଁ ବଳ ପଡ଼େ? ଉପରକୁ ଗତି କରିବା ସମୟରେ କେଉଁ ବଳ? ନିମ୍ନଗାମୀ ଗତି ବେଳେ କେଉଁ ବଳ? ସର୍ବୋଚ୍ଚ ସ୍ଥାନରେ କେଉଁ ବଳ? ଉପରକୁ ଗତି କରିବା ସମୟରେ ପୃଥିବୀର ମାଧ୍ୟାକର୍ଷଣ ବଳ ପଡ଼ୁଥିବ କେଉଁଠି? ତଳ ଆଡ଼କୁ ବା ପୃଥିବୀର କେନ୍ଦ୍ର ଆଡ଼କୁ। ବାୟୁର ପ୍ରତିରୋଧକ ବଳ ପଡ଼ୁଥିବ, ଯାହାକୁ କି ପ୍ରବହ ଘର୍ଷଣ ମଧ୍ୟ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବଳ କେଉଁ ଦିଗରେ ପଡ଼ୁଥିବ? ଉପରୁ ତଳ ଆଡ଼କୁ। ନିମ୍ନଗାମୀ ଗତି ସମୟରେ ମଧ୍ୟ ପୃଥିବୀର ମାଧ୍ୟାକର୍ଷଣ ବଳ ପଡ଼ୁଥିବ ବସ୍ତୁ ଉପରେ ଉପରୁ ତଳ ଆଡ଼କୁ ବା ପୃଥିବୀର କେନ୍ଦ୍ର ଆଡ଼କୁ। ବାୟୁର ପ୍ରତିରୋଧ ଶକ୍ତି ବା ପ୍ରବହ ଘର୍ଷଣ ଗତିକୁ ବିରୋଧ କରୁଥିବ। ସର୍ବୋଚ୍ଚ ସ୍ଥାନରେ କେବଳ ପୃଥିବୀର ମାଧ୍ୟାକର୍ଷଣ ବଳ କାର୍ଯ୍ୟକାରୀ ହେବ। ଦେଖ, ମାଧ୍ୟାକର୍ଷଣ ବଳ ସର୍ବଦା ପୃଥିବୀର କେନ୍ଦ୍ର ଆଡ଼କୁ ପଡ଼େ, ଏହା ଆମେ ଜାଣିଛନ୍ତି। ତ ଉପରକୁ ଗତି କରିବା ସମୟରେ ମଧ୍ୟ କେନ୍ଦ୍ର ଆଡ଼କୁ ବା ତଳକୁ, ନିମ୍ନଗାମୀ ଗତି ସମୟରେ ମଧ୍ୟ କେନ୍ଦ୍ର ଆଡ଼କୁ ବା ତଳ ଦିଗକୁ ପଡ଼ିବ। ଏବଂ ଘର୍ଷଣ, ଯେକୌଣସି ପ୍ରକାରର ଘର୍ଷଣ, ବାୟୁର ପ୍ରତିରୋଧ ବଳ କ'ଣ? ଏକ ପ୍ରକାରର ଘର୍ଷଣ ହିଁ। ଏହା ଗ୍ୟାସୀୟ ପଦାର୍ଥର ଘର୍ଷଣ ଅଟେ। ତ ଘର୍ଷଣ ସର୍ବଦା ଗତିକୁ ବିରୋଧ କରେ ବା ଗତିର ବିପରୀତ ଦିଗରେ କାର୍ଯ୍ୟ କରେ। ଉପରକୁ ଗତି କରିବା ସମୟରେ ବାୟୁର ପ୍ରତିରୋଧ ବଳ ବା ଘର୍ଷଣ, ପ୍ରବହ ଘର୍ଷଣ ବଳ ତଳ ଆଡ଼କୁ ବଳ ପକାଏ। ନିମ୍ନଗାମୀ ଗତି, ଯେତେବେଳେ ବସ୍ତୁ ତଳ ଆଡ଼କୁ ଗତି କରେ, ବାୟୁର ପ୍ରତିରୋଧ ବା ପ୍ରବହ ଘର୍ଷଣ ଉପର ଆଡ଼କୁ ପଡ଼େ। ବୁଝିହେଲା? ଠିକ୍ ଅଛି। ଏବେ 6 ନମ୍ବର। 6 ନମ୍ବର ପ୍ରଶ୍ନଟି ଦେଖ କ'ଣ ପଚାରିଛି। ଏକ ବଲ୍ ପି ବିନ୍ଦୁରୁ ଗଡ଼ାଗଲା ଏବଂ ଏହା ଏକ ଆନତ ସମତଳ ଉପରେ ଗତି କରି ଏବଂ ତାପରେ ଚିତ୍ର 5.16ରେ ଦେଖାଯାଇଥିବା ପରି ଏକ ଭୂସମାନ୍ତର ପୃଷ୍ଠରେ ଗତି କରେ। ଏହା ଭୂସମାନ୍ତର ପୃଷ୍ଠରେ ଏ ବିନ୍ଦୁରେ ଅଟକି ଯାଏ। ଏକ ଉପାୟ ବିଷୟରେ ଚିନ୍ତା କର, ଯାହାଦ୍ୱାରା ବଲ୍ଟି ସମାନ ପି ବିନ୍ଦୁରୁ ଗଡ଼ା ହେଲେ ଏହା ବିନ୍ଦୁ ଏ ପୂର୍ବରୁ ବନ୍ଦ ହେବ, ବିନ୍ଦୁ ଏ ଅତିକ୍ରମ କରିବା ପରେ ବନ୍ଦ ହେବ। ଦେଖ କ'ଣ କହିଛି। ଏମିତି ଏକ ଗଡ଼ାଣିଆ ପୃଷ୍ଠ ଅଛି। ବସ୍ତୁଟି ଉପରୁ ଗଡ଼ାଗଲା, ଗଡ଼ି ଗଡ଼ି ଆସିକି ଗଡ଼ାଣିଆ ପୃଷ୍ଠର ପାଦଦେଶରେ ପହଞ୍ଚିବା ପରେ ଭୂ ସମାନ୍ତର ଭାବେ ଆଗକୁ ଗଡ଼ିଲା। ଗଡ଼ିକି ଆଗରେ ଏ ବିନ୍ଦୁ ପାଖରେ ଅଟକି ଗଲା। ବସ୍ତୁଟି ଗଡ଼ିଲେ ବା ଗତି କରୁଥିବା ବସ୍ତୁ କିଛି ବାଟ ପରେ ଅଟକି ଯାଏ। କାହିଁକି ଅଟକି ଯାଏ ନା ଘର୍ଷଣ ବଳ ଫଳରେ। ଏ ବିନ୍ଦୁରେ ଅଟକିଲା। କହୁ ପ୍ରଶ୍ନରେ କ'ଣ ଦିଆଯାଇଛି କି କ'ଣ ଉପାୟ କଲେ ଆମେ ଏ ବିନ୍ଦୁ ପୂର୍ବରୁ ଅଟକିବ? ଏ ବିନ୍ଦୁ ପୂର୍ବରୁ ଅଟକିବ ମାନେ କମ୍ ବାଟ ଯିବ, ତାର ଗତି କମ୍ ବାଟ ପର୍ଯ୍ୟନ୍ତ ରହିବ। ତ କମ୍ ବାଟ କେତେବେଳେ ହେବ? ଘର୍ଷଣ ବଢ଼ାଇବା। ଘର୍ଷଣ ଆମର କାହା ଉପରେ ନିର୍ଭର କରେ ନା ଘର୍ଷଣ ଆମର ପୃଷ୍ଠର ବନ୍ଧୁରତା ବା ମସୃଣତା ଉପରେ ନିର୍ଭର କରେ। ଯଦି ମସୃଣତା ବଢ଼ିବ, ଅଧିକ ମସୃଣ ହେବ ପୃଷ୍ଠତଳ, ଘର୍ଷଣ କମିବ। ମସୃଣତା କମିଲେ ବା ଅଧିକ ବନ୍ଧୁର ହେଲେ ଘର୍ଷଣ ବଢ଼ିବ। 6 ନମ୍ବରର ଉତ୍ତର ଦେଖିବା। ଭୂସମାନ୍ତର ପୃଷ୍ଠକୁ ଯଦି ଆମେ ଅଧିକ ବନ୍ଧୁର ବା ଖଦଡ଼ା କରିଦେବା, ତାହେଲେ ବଲ୍ଟି ଏ ବିନ୍ଦୁ ପୂର୍ବରୁ ଅଟକି ଯିବ। ଅଧିକ ଘର୍ଷଣ ପଡ଼ିବ ତ କମ୍ ବାଟ ଯିବା ପାଇଁ ସକ୍ଷମ ହେବ, ଏ ବିନ୍ଦୁ ପୂର୍ବରୁ ଅଟକି ଯିବ। 2ରେ, ଭୂସମାନ୍ତର ପୃଷ୍ଠକୁ ଯଦି ଆମେ ତେଲ କିମ୍ବା ଅନ୍ୟ କୌଣସି ଚିକଣ କରୁଥିବା ପଦାର୍ଥ ବ୍ୟବହାର କରି ଅଧିକ ମସୃଣ କରିଦେବା, ତାହେଲେ ବଲ୍ଟି ଏ ବିନ୍ଦୁରୁ ଅତିକ୍ରମ କରିବା ପରେ ବନ୍ଦ ହେବ ବା ସ୍ଥିର ହେବ। ଯଦି ଭୂସମାନ୍ତର ପୃଷ୍ଠଟିକୁ ଅଧିକ ଚିକଣ କରିଦେବା, ତାହେଲେ ଘର୍ଷଣ କମ୍ ପ୍ରୟୋଗ ହେବ। ଘର୍ଷଣ ବଳ କମ୍ ପ୍ରୟୋଗ ହେଲେ ବସ୍ତୁଟି ଅଧିକ ବାଟ ଗତି କରିବାରେ ସକ୍ଷମ ହେବ। 7 ନମ୍ବର ପ୍ରଶ୍ନ, ଆମେ ବେଳେବେଳେ ବରଫ କିମ୍ବା ପଲିସ ହୋଇଥିବା ଚଟାଣ ପରି ମସୃଣ ପୃଷ୍ଠରେ କାହିଁକି ଖସିଯାଉ? ବ୍ୟାଖ୍ୟା କର। ଆଚ୍ଛା, ପୃଷ୍ଠ ଉପରେ ଆମର ଚାଲିବାରେ କେଉଁ ବଳ ସହାୟକ ହୋଇଥାଏ? ଘର୍ଷଣ ବଳ। କାହା କାହା ମଧ୍ୟରେ ନା ପୃଷ୍ଠ, ଆମର ପାଦ ଆଉ ଚାଲୁଥିବା ପୃଷ୍ଠ ମଧ୍ୟରେ ଥିବା ଘର୍ଷଣ ବଳ ସହାୟତାରେ ଆମେ ଚାଲିବାରେ ସକ୍ଷମ ହେଉ। ଯଦି ପୃଷ୍ଠତଳଟି ଅଧିକ ମସୃଣ ହେବ, ଖସରା ହେଇଯିବ, ଆମ ପାଦ ଓ ପୃଷ୍ଠତଳ ମଧ୍ୟରେ ଘର୍ଷଣ ବଳ ହ୍ରାସ ପାଇବ, ତ ଆମେ ସୁବିଧାରେ ଚାଲିପାରିବା ନାହିଁ। ତ 7 ନମ୍ବର ଉତ୍ତର ଦେଖ। ଆମେ ବେଳେବେଳେ ବରଫ କିମ୍ବା ପଲିସ ହୋଇଥିବା ଚଟାଣ ପରି ମସୃଣ ପୃଷ୍ଠରେ ଖସିଯାଉ, କାରଣ ଏହିପରି ପୃଷ୍ଠର ଅଧିକ ମସୃଣତା ହେତୁ ଚାଲିବା ପାଇଁ ପାଦ ଓ ପୃଷ୍ଠ ମଧ୍ୟରେ ଆବଶ୍ୟକୀୟ ଘର୍ଷଣ ମିଳିପାରେ ନାହିଁ, ଯାହାଦ୍ୱାରା ଆମେ ଖସରି ଯାଆନ୍ତି ବା ପଡ଼ିଯାଆନ୍ତି। 8 ନମ୍ବର କ୍ୱେଶ୍ଚନ୍, ଅସମାନ ଗତିରେ ଥିବା ଏକ ବସ୍ତୁ ଉପରେ କୌଣସି ବଳ ପ୍ରୟୋଗ କରାଯାଉଛି କି? ଅସମାନ ଗତିରେ ଥିବା ଏକ ବସ୍ତୁ ମାନେ କ'ଣ? ବସ୍ତୁର ଗତିର ପରିବର୍ତ୍ତନ ହେଉଥିବ, ମାନେ ବସ୍ତୁର ଗତିର ଦିଗ ପରିବର୍ତ୍ତନ ହେଉଥିବ, ନହେଲେ ବେଗ ପରିବର୍ତ୍ତନ ହେଉଥିବ, ନହେଲେ ତାର ଗତିର ଅବସ୍ଥା ପରିବର୍ତ୍ତନ ହେଉଥିବ। ଏହି ସମସ୍ତ କାର୍ଯ୍ୟ ପାଇଁ ଆମକୁ କ'ଣ ଆବଶ୍ୟକ? ବଳର ଆବଶ୍ୟକ। ବିନା ବଳ ପ୍ରୟୋଗରେ ଏହି ସମସ୍ତ ଜିନିଷ ହୋଇପାରିବ ନାହିଁ। ତ 8 ନମ୍ବର କ୍ୱେଶ୍ଚନର ଉତ୍ତର ହଁ, ଅସମାନ ଗତିରେ ଥିବା ଏକ ବସ୍ତୁ ଉପରେ କୌଣସି ନା କୌଣସି ବଳ ପ୍ରୟୋଗ କରାଯାଉଛି, କାରଣ ଆମେ ଜାଣିଛନ୍ତି ଯେ ବଳର କ୍ରିୟା ବିନା କୌଣସି ବସ୍ତୁର ଗତିର ଅବସ୍ଥା ବା ଗତିର ଦିଗ, ବେଗ ଇତ୍ୟାଦି ପରିବର୍ତ୍ତନ କରାଯାଇପାରିବ ନାହିଁ। 9 ନମ୍ବର, ଚନ୍ଦ୍ରରେ ଏକ ବସ୍ତୁର ଓଜନ ପୃଥିବୀରେ ତାହାର ଓଜନର ଏକ ଷଷ୍ଠାଂଶ ହୋଇଯାଏ। ଏହି ପରିବର୍ତ୍ତନର କାରଣ କ'ଣ? ସେଠାରେ ବସ୍ତୁର ବସ୍ତୁତ୍ୱ ମଧ୍ୟ ପୃଥିବୀରେ ଏହାର ବସ୍ତୁତ୍ୱର ଏକ ଷଷ୍ଠାଂଶ ହୋଇଯାଏ କି? ଓଜନ କାହାକୁ କୁହାଯାଏ ନା ଯେତିକି ପରିମାଣର ବଳ ଦ୍ୱାରା ପୃଥିବୀ ଆମକୁ ତା ପୃଷ୍ଠ ଆଡ଼କୁ ଧରି ରଖେ, ସେଇଟାକୁ ଆମେ ଓଜନ କହନ୍ତି। ଓଜନ କାହାକୁ କୁହାଯାଏ ନା ଯେଉଁ ବଳ ଦ୍ୱାରା ବା ଯେତିକି ପରିମାଣ ବଳ ଦ୍ୱାରା ପୃଥିବୀ ଆମକୁ ବା କୌଣସି ବସ୍ତୁକୁ ନିଜ ଆଡ଼କୁ ଟାଣିକି ଧରି ରଖେ, ସେଇଟା ହେଲା ଆମର ଓଜନ। ଆଚ୍ଛା, ପୃଥିବୀ ଆମକୁ କାହିଁକି ଟାଣିକି ଧରି ରଖେ ନା ନିଜର ମାଧ୍ୟାକର୍ଷଣ ବଳ ଦ୍ୱାରା। ମାଧ୍ୟାକର୍ଷଣ ବଳ ମାନେ କ'ଣ? ପୃଥିବୀ ଅନ୍ୟ ବସ୍ତୁ ଉପରେ ପ୍ରୟୋଗ କରୁଥିବା ବଳ। ମାଧ୍ୟାକର୍ଷଣ ବଳର ଦିଗ ସର୍ବଦା କ'ଣ ହୋଇଥାଏ? ପୃଥିବୀର କେନ୍ଦ୍ର ଆଡ଼କୁ ହୋଇଥାଏ। ତ ସେହିପରି ସମସ୍ତ ବସ୍ତୁ ଅନ୍ୟ ବସ୍ତୁ ଉପରେ ବଳ ପ୍ରୟୋଗ କରନ୍ତି, ଯାହାକୁ କି ଆମେ କ'ଣ କୁହନ୍ତି? ଗୁରୁତ୍ୱାକର୍ଷଣ ବଳ ବା ମହାକର୍ଷଣ ବଳ। ବସ୍ତୁ ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳକୁ ଆମେ ମହାକର୍ଷଣ ବା ଗୁରୁତ୍ୱାକର୍ଷଣ ବଳ କହିଥାନ୍ତି। ତ ଚନ୍ଦ୍ରରେ ବସ୍ତୁର ଓଜନ ମାନେ କ'ଣ? ମାନେ ହେଉଛି କି ଚନ୍ଦ୍ର ସେ ବସ୍ତୁକୁ ଯେତିକି ବଳ ଦ୍ୱାରା ଟାଣି ଧରି ରଖିଥିବ। ତ ଚନ୍ଦ୍ରର ଆକାର, ଆୟତନ, ବସ୍ତୁତ୍ୱ ଆଉ ପୃଥିବୀର ଆକାର, ଆୟତନ, ବସ୍ତୁତ୍ୱ କ'ଣ ସମାନ କି? ସମାନ ନୁହଁ। ଚନ୍ଦ୍ରର ଆକାର, ଆୟତନ, ବସ୍ତୁତ୍ୱ ପୃଥିବୀର ଆକାର, ଆୟତନ ଓ ବସ୍ତୁତ୍ୱ ଅପେକ୍ଷା କମ୍। ତ ଚନ୍ଦ୍ର ଅନ୍ୟ ବସ୍ତୁ ଉପରେ ପକାଉଥିବା ମହାକର୍ଷଣ ବା ଗୁରୁତ୍ୱାକର୍ଷଣ ବଳ ମଧ୍ୟ କମ୍ ହୋଇଥାଏ। ତ ସେଥିପାଇଁ ଓଜନ ଅଲଗା ଅଲଗା ହୋଇଥାଏ, କିନ୍ତୁ ବସ୍ତୁର ବସ୍ତୁତ୍ୱ ପରିବର୍ତ୍ତନ ହୋଇନଥାଏ। ଦେଖିବା ଉତ୍ତର କିପରି ଲେଖିବା। ଚନ୍ଦ୍ରରେ ଏକ ବସ୍ତୁର ଓଜନ ପୃଥିବୀରେ ତାହାର ଓଜନର ଏକ ଷଷ୍ଠାଂଶ ହୋଇଥାଏ। ଚନ୍ଦ୍ରପୃଷ୍ଠ ଓ ପୃଥିବୀ ପୃଷ୍ଠରେ ମହା ମାଧ୍ୟାକର୍ଷଣ ବା ଗୁରୁତ୍ୱାକର୍ଷଣ ବଳର ଭିନ୍ନତା ହିଁ ଏହି ପରିବର୍ତ୍ତନର କାରଣ। ମାନେ କ'ଣ? ମାନେ ଚନ୍ଦ୍ରପୃଷ୍ଠରେ ଗୋଟିଏ ବସ୍ତୁ ଚନ୍ଦ୍ରପୃଷ୍ଠରେ ଯେତିକି ଗୁରୁତ୍ୱାକର୍ଷଣ ବଳର ଅନୁଭବ କରିବ, ପୃଥିବୀ ପୃଷ୍ଠରେ ଯେତିକି ଗୁରୁତ୍ୱାକର୍ଷଣ ବଳର ଅନୁଭବ କରିବ, ତାହା ଭିନ୍ନ ଭିନ୍ନ ହୋଇଥାଏ। ଚନ୍ଦ୍ରର ବସ୍ତୁତ୍ୱ ଏବଂ ଆକାର ପୃଥିବୀଠାରୁ କମ୍ ହୋଇଥିବାରୁ ଚନ୍ଦ୍ରପୃଷ୍ଠରେ ଗୁରୁତ୍ୱାକର୍ଷଣ ବଳ ମଧ୍ୟ କମ୍ ହୋଇଥାଏ। ଚନ୍ଦ୍ରର ଗୁରୁତ୍ୱାକର୍ଷଣ ପୃଥିବୀର ଗୁରୁତ୍ୱାକର୍ଷଣର ଏକ ଷଷ୍ଠାଂଶ ହୋଇଥାଏ। ସେଥିପାଇଁ ବସ୍ତୁର ଓଜନ ମଧ୍ୟ ଚନ୍ଦ୍ରରେ ଏକ ଷଷ୍ଠାଂଶ ହୋଇଥାଏ। ସେଠାରେ ବସ୍ତୁର ବସ୍ତୁତ୍ୱ ପୃଥିବୀର ଏହାର ବସ୍ତୁତ୍ୱର ଏକ ଷଷ୍ଠାଂଶ ହୋଇଯାଏ ନାହିଁ। ବସ୍ତୁର ବସ୍ତୁତ୍ୱ ସବୁଆଡ଼େ ସମାନ ହୋଇଥାଏ। ଏହା ଆମେ ପଢ଼ିଛନ୍ତି ବିଷୟରେ ମଧ୍ୟ କି ବସ୍ତୁର ବସ୍ତୁତ୍ୱ ସବୁଆଡ଼େ ସମାନ ହୋଇଥାଏ, ବସ୍ତୁର ଓଜନ ପରିବର୍ତ୍ତନ ହୋଇଥାଏ। କାହିଁକି ନା କାରଣ ଓଜନ ନିର୍ଭର କରେ କାହା ଉପରେ? ମାଧ୍ୟାକର୍ଷଣ ବଳ ଉପରେ। ଆଚ୍ଛା, 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର କ'ଣ ଦିଆଯାଇଛି? ସମାନ ଆକାର ଏବଂ ଆକୃତିର କିନ୍ତୁ ଭିନ୍ନ ସାମଗ୍ରୀରେ ତିଆରି ତିନିଟି ବସ୍ତୁ ପାଣିରେ ରଖାଗଲା। ସେମାନେ ଭିନ୍ନ ଭିନ୍ନ ଗଭୀରତା ପର୍ଯ୍ୟନ୍ତ ବୁଡ଼ି ରହିଲେ। ଯଦି ତିନୋଟି ବସ୍ତୁ 1, 2 ଆଣ୍ଡ 3 ଏବଂ 3ର ଓଜନ ଯଥାକ୍ରମେ W1, W2 ଏବଂ W3 ହୋଇଥାଏ, ତେବେ ଏହି ଚାରୋଟି ଉତ୍ତର ମଧ୍ୟରୁ କେଉଁଟି ଠିକ୍ ହେବ ଦେଖିବା। ଆଚ୍ଛା, ଗୋଟେ ତରଳ ପଦାର୍ଥ ମଧ୍ୟରେ ବସ୍ତୁଟି ବୁଡ଼ିବ କି ଭାସିବ କି କେତେ ପରିମାଣରେ ବୁଡ଼ିବ, ତାହା ଆମର କାହା ଉପରେ ନିର୍ଭର କରେ ନା ସାନ୍ଦ୍ରତା ଉପରେ। କାହା ଉପରେ ନିର୍ଭର କରେ ନା ସାନ୍ଦ୍ରତା ଉପରେ। ସାନ୍ଦ୍ରତା କ'ଣ ହୋଇଥାଏ? ବସ୍ତୁର ବସ୍ତୁତ୍ୱ ବାଇ ଆୟତନ। ତ ବସ୍ତୁର ବସ୍ତୁତ୍ୱ ଅଧିକ ହେଲେ ସାନ୍ଦ୍ରତା ଅଧିକ, ବସ୍ତୁତ୍ୱ କମ୍ ହେଲେ ସାନ୍ଦ୍ରତା କମ୍ ହେବ ବା ବିପରୀତ ମଧ୍ୟ ହୋଇଥିବ। କମ୍ ସାନ୍ଦ୍ରତା ବିଶିଷ୍ଟ ବସ୍ତୁର ସମାନ ଆକାର, ଯେହେତୁ ସମାନ ଆକାର ଆକୃତି ନିଆଯାଇଛି, ତେଣୁ ଆୟତନ ଏଠି ସବୁ ପରିସ୍ଥିତିରେ ସମାନ। କମ୍ ସାନ୍ଦ୍ରତା ବସ୍ତୁର ବସ୍ତୁତ୍ୱ କମ୍ ହୋଇଥିବ, ଅଧିକ ସାନ୍ଦ୍ରତା ବସ୍ତୁର ବସ୍ତୁତ୍ୱ ଅଧିକ ହୋଇଥିବ। ତ ତରଳ ପଦାର୍ଥ ମଧ୍ୟ ସମାନ ନିଆଯାଇଛି, ତ ସବୁ କ୍ଷେତ୍ରରେ ତରଳ ପଦାର୍ଥର ସାନ୍ଦ୍ରତା ସମାନ ଅଟେ, ବସ୍ତୁର ସାନ୍ଦ୍ରତା ଭିନ୍ନ ଭିନ୍ନ ଅଟେ। ତ ଅଧିକ ସାନ୍ଦ୍ରତା ବାଲା ବସ୍ତୁ ଅଧିକ ବୁଡ଼ିକି ଅଛି, ଇଏ ତାଠାରୁ ଟିକେ କମ୍ ସାନ୍ଦ୍ରତାର ବସ୍ତୁ, ଇଏ ତାଠାରୁ କମ୍ ସାନ୍ଦ୍ରତାର ବସ୍ତୁ। ତ ଯାହାର ସାନ୍ଦ୍ରତା ଅଧିକ, ବସ୍ତୁତ୍ୱ ଅଧିକ, ଓଜନ ମଧ୍ୟ ଅଧିକ ହେବ। ତ ସେଇ ହିସାବରେ ଆମର 1 ନମ୍ବର ବସ୍ତୁର ଓଜନ ସବୁଠୁ ଅଧିକ, ତାପରେ 2 ନମ୍ବର ବସ୍ତୁର, ତାପରେ 3 ନମ୍ବର ବସ୍ତୁର। ତ ଏଇ ଅପସନ୍ଟି ଆମର ଠିକ୍ ହେବ, W1 greater than W2 greater than W3। ଏହା ଥିଲା ଅଷ୍ଟମ ଶ୍ରେଣୀ ବିଜ୍ଞାନର ବଳ ଅନ୍ୱେଷଣ ବିଷୟ ପଞ୍ଚମ ଅଧ୍ୟାୟର କ୍ୱେଶ୍ଚନ୍ ଆନ୍ସର୍। ଆଶା କରି ସମସ୍ତେ ଭଲରେ ବୁଝିପାରିଥିବେ ପିଲାମାନେ। ନମସ୍କାର।